ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତମାଳା ବହିର ପାଠ ଆଠ ଏକଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟର ଅଭ୍ୟାସ କାର୍ଯ୍ୟ। ଆମେ ପୂର୍ବ ପିରିୟଡ଼ରେ କ୍ୱେଶ୍ଚିନ୍ ନମ୍ବର 4, 5, 6 କରିଥିଲେ, ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 7, 8, 9 କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବେ ଅଙ୍କଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏହିଭଳି ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। ସାତ ନମ୍ବର ଖାଲି ଘର ପୂରଣ କର। ଅଙ୍କ ଅନୁସାରେ ସଂଖ୍ୟା ଦିଆଯାଇଛି, ଏଠି କେଉଁଠି ଆରମ୍ଭ କେଉଁଠି ଶେଷ, ଏଇଠି କ୍ଷୁଦ୍ରତମ ସଂଖ୍ୟା ଏଠି ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ ଆରମ୍ଭ 9ରେ ଶେଷ, କ୍ଷୁଦ୍ରତମ ସଂଖ୍ୟା କିଏ 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ 99ରେ ଶେଷ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ, 100ରୁ ଆରମ୍ଭ 999ରେ ଶେଷ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ, 1000ରୁ ଆରମ୍ଭ 9999ରେ ଶେଷ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ, 1 ଅୟୁତରୁ ଆରମ୍ଭ ଶେଷ 99999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଅୟୁତ ବୃହତ୍ତମ ସଂଖ୍ୟା 99999। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 100,000ରୁ ଆରମ୍ଭ 999999ରେ ଶେଷ। ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100,000। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999999। ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେତୋଟି ଅଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 9ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, 90ଟି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 900ଟି ଅଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, 9000ଟି ଅଛି। ଆଠ ନମ୍ବର ପ୍ରତ୍ୟେକ ଆବାକ୍ସ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାରଟାଣି ଯୋଡ଼। କହରେ ଦେଖ, ପ୍ରଥମେ 3 ଅଛି, ତା'ପରେ 2ଟି ଅଛି, 3ଟି ଅଛି, 1, 1, 2। ଏଠି ଦେଖ କେଉଁଠି ଅଛି, ଏଇଠି ଅଛି, 3, 2, 3, 1, 1, 2। ଏଠି ହେବ ଏଇଠିକି। ଏଭଳି ଖରେ ଦେଖ, 2, 1, 3, 3, 1, 2। ଏଇଠି ଅଛି 2, 1, 3, 3, 1, 2। ଘରେ ଦେଖ, 1, 2, 3, 1, 2, 3। ଏଇଠି ଅଛି 3, 1, 3, 1, 2, 2। ଏଇଠିକି ହେବ ଘ 3, 2, 1, 1, 2, 3। ଏଠିକି ହେବ ଚ 3, 3, 1, 1, 2, 2। ଏଠି ହେବ ଚ। ନଅ ନମ୍ବର ଛଅଟି କାଟିଥିବା ବାକ୍ସ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶାଅ। କରେ, ଲକ୍ଷ ଘରେ 5 ଅଛି, ଆମେ ଲକ୍ଷ ଘର ଗାରରେ 5ଟି ଗୋଲ୍ ଦେଲେ। ତା'ପରେ
ଅଇତ ଘରେ ଶୂନ ଅଛି ଆମେ ଏଠି କିଛି ଗୋଲ ବୁଲେଇବାନି। ହଜାର ଘରେ ଶୂନ ଅଛି ଆମେ ହଜାର ଘରେ କିଛି ଗୋଲ ବୁଲେଇବାନି। ଶତକ ଘରେ ଶୂନ ଅଛି ଆମେ ଶତକ ଘରେ କିଛି ଗୋଲ ବୁଲେଇବାନି। ଦଶକ ଘରେ ସାତ ଅଛି ଆମେ ଦଶକ ଘର ଗାରରେ ସାତଟି ଗୋଲ ବୁଲେଇବା। ଏକକ ଘରେ ଦୁଇ ଅଛି ଆମେ ଏକକ ଘର ଗାରରେ ଦୁଇଟି ଗୋଲ ବୁଲେଇବା। ଖ ଏକ ଲକ୍ଷ କୋଡ଼ିଏ ହଜାର ତିନିଶହ ପଚାଶ। ଲକ୍ଷ ଘରେ ଏକ ଅଛି ଆମେ ଗୋଟିଏ ଗୋଲ ଦେବା। ଅଇତ ଘରେ ଦୁଇ ଅଛି ଆମେ ଅଇତ ଘରେ ଦୁଇଟି ଗୋଲ ଦେବା। ହଜାର ଘରେ ଶୂନ ଅଛି ଆମେ କିଛି ଗୋଲ ଦେବା ନାହିଁ। ହଜାର ଘରେ ଶତକ ଘରେ ତିନି ଅଛି ଆମେ ଶତକ ଘରେ ତିନୋଟି ଗୋଲ ଦେବା। ଦଶକ ଘରେ ପାଞ୍ଚ ଅଛି ଆମେ ଦଶକ ଘରେ ପାଞ୍ଚଟି ଗୋଲ ଦେବା। ଏକକ ଘରେ ଶୂନ ଅଛି ଆମେ କିଛି ଗୋଲ ବୁଲେଇବାନି ଏକକ ଘରେ।